ଇ ବାବୁନି ତମ ନାଁ କ'ଣ? ରିଚ୍। ତମେ କୋଉ ସ୍କୁଲରେ ପଢ଼ିବ? ରାଣବଲ। ତମେ କ'ଣ ଖାଉଛ? କ'ଣ ଖାଉଛ କହିଲ? କ'ଣ ଖାଉଛ? ତମେ ସକାଳୁ ସକାଳୁ କ'ଣ ଖାଉଛ? ସେ ଛୁରୀରେ କ'ଣ କରିବ ବାବୁନୁ? କାହା ବର୍ଥଡେ ଆସୁଛି କି? କେମିତି କାଟିବ କେକ୍? ଆରେ ଧୀରେ କାଟୁନ, ଟିକେ ଧୀରେ କହିଦେଲ କେମିତି କାଟିବ। କେମିତି ଖୋଇଦେବ କେକ୍ଟା? ହେଇଗଲା ହେଇଗଲା ହେଇଗଲା, ଗୋଟେ ପିସ୍ ଆଣ, ଏଇଠି ଖୋଇଦିଅ। ବାବୁନି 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 ଫ୍ରୁଟ୍ସ କ'ଣ ଫ୍ରୁଟ୍ସ ଅଛି ଟିକେ କହିଦେଲ। କ'ଣ ସେଟା କି ଫ୍ରୁଟ୍ସଟା ଖାଉଛ? କ'ଣ ସେଟା? ଆଉ କ'ଣ ଅଛି ତମ ଫ୍ରୁଟ୍ସ ଡବାରେ? ଆଉ କ'ଣ ହେଇଛି? ଆଉ କ'ଣ ହେଇଛି? ଆଉ ଏଇଠି କ'ଣ ଅଛି ଆଉ ତମ ଫ୍ରୁଟ୍ସ ଡବାରେ? କ'ଣ ଅଛି ଦେଖୁନ? ଆଉ କ'ଣ ଅଛି? ପାଇନାପୁଲ, କାକୁଡ଼ି, କଦଳୀ, ଆଉ କ'ଣ? ଆଉ ପିଜୁଳି ନାହିଁ? କୋଉଠି ହେଇଥିଲା? ପିଜୁଳି କୋଉଠି ହେଇଥିଲା? କେମିତି? କ'ଣ?